ଜାଣିଛି ସବୁ ବର୍ଷ ପରି ଏ ବର୍ଷ ମୋର ଫସଲ ସବୁଠୁ ଭଲ ହେଇଛି। ହେଲେ କ'ଣ ହବ, ଶୁଣିବାକୁ ପାଇଲି ନ୍ୟୁଜରେ ଏ ବର୍ଷ ବାତ୍ୟା ଦାନା ଆସୁଛି। ସେଇଥିପାଇଁ ବହୁତ ଦୁଃଖ ଲାଗୁଛି, କାରଣ ଦାନା ଆସିଛି। ମୋର ଫସଲ ଏତେ ସୁନ୍ଦର ଦେଖିବାକୁ, ଏତେ ଭଲ ହେଇଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି ମୋର ଫସଲ। ଏଇଥିପାଇଁ ଦୁଃଖ ଲାଗୁଛି। ଏଇ ଫସଲ ଆଉ କେବେ ବି ମୋ ଦ୍ୱାରା ହବ କି ନାହିଁ। ଏତେ ମେହନତ କରିକି ଫସଲ କଲା ପରେ ବି ଏ ବର୍ଷ ମୋର ସଫଳତା, ଭଲ ଫସଲ ଆଦାୟ ହୋଇଥିଲା। କିନ୍ତୁ ଜଣାପଡ଼ୁନି ଏ ବର୍ଷ ଧାନ ଆସିଲା ପରେ ଏ ଫସଲ ରହିବ କି ନାହିଁ। ଏଇଥିପାଇଁ ଦୁଃଖ ଲାଗୁଛି କି ଶେଷ ଥର ପାଇଁ ଇଚ୍ଛା ହେଲା, ଫସଲ ଭଲ ଦେଖାଯାଉଥିଲା, ସେଇଥିପାଇଁ ମୋ ଭିଡ଼ିଓଟି ବନେଇବାକୁ ଇଚ୍ଛା ହେଲା, ବନେଇ ଦେଇଛି। ବହୁତ ଦୁଃଖ ଲାଗୁଛି ୟାର, ଏତେ ଭଲ ଫସଲ ହେଇଛି ମୋର। ବାତ୍ୟା ଦାନା ହେଇକି ଧୋଇକି ନେଇଯିବ, ନା ରଖିବ ଖଣ୍ଡେ ଦାନା, ଖାଇବାକୁ ହେଲେ କିଛି ମିଳିବନି। ବହୁତ କଷ୍ଟ ହେଉଛି। ଏତେ ମେହନତ କରିକି ଆଦାୟ ହେବା ଟାଇମରେ ବାତ୍ୟା ଆସିକି ସବୁ ଧୋଇ ନେବ, ସେଇଟା କେବଳ ଗୋଟେ କୃଷକ କାମ କରୁଥିବା ପିଲା ଜାଣିପାରେ।
जा जा घरକୁ। हेलो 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 ची